ପ୍ରକୃତରେ ଯାହା ମେସେଜ୍ ଦେବାର ଥିଲା ଦେଲୁ। ଆମର ଭାଇଚାରାର ପର୍ବ, ଭାଇଚାରା ନିଶ୍ଚିତ ଭାବରେ ରହିବ। ପ୍ରେୟାରଟାଇଜ୍ ହେଉଛି ଗୋଟେ ଅଲଗା କଥା ହେଇଛି, ସ୍ୱୟଂ ପ୍ରେୟାର। ଆମେ ଘରେ ବି ପ୍ରେୟାର କରିଲେ ହେବ, ମଧ୍ୟ ବି ପ୍ରେୟାର କରିଲେ ହେବ, ଯେମିତି ବି ପ୍ରେୟାର କରିବୁ। କିନ୍ତୁ ଆଜିକା ଦିନଟା ହେଉଛି ଭାଇଚାରାର ଦିନ, ଭାଇଚାରାଟା ନିଶ୍ଚିତ ଭାବରେ କାଇମ ରହିଛି, ରହିଥିବ, ସେଥିରେ କିଛି ଅସୁବିଧା ନାହିଁ। ଏଥର ଯେଉଁଟା ଇଏ କଟକଣା କରାଗଲା, ଏଇଟା ସମୟର ଆବଶ୍ୟକତା ଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆମକୁ କିଛି କଟକଣା ଲଗାଇଥିଲେ, ଏଇ ଯେଉଁ COVID-19 ମହାମାରୀ ଆଖି ଆଗରେ ରଖିକି ଆମକୁ କିଛି କଟକଣା ଲଗାଇଥିଲେ। ଆମକୁ ମୁସଲିମ ଜମାତର ସଭାପତି ବାରିବାବୁ ସେ ସମଗ୍ର ସହର କିମ୍ବା ଗ୍ରାମାଞ୍ଚଳରେ ଆଦେଶ ଦେଇଥିଲେ ଯେ କେବଳ ସାମାଜିକ ଦୂରତାକୁ ବଜାୟ ରଖି କେବଳ 5 ଜଣ ନମାଜ ପାଠ କରିବେ। ସେଇ ଆମେ ସେଇ ତାଙ୍କ ଆଦେଶକୁ ପାଳନ କରିକି ବର୍ତ୍ତମାନ ଆମେ ଇଦ୍ଘାରେ ଉପସ୍ଥିତ ଅଛୁ। ଯେ ଆମ ଭଦ୍ରକରେ ରମଜାନ ମାସ ସକାଶେ ଗୋଟେ ମାସ, ପବିତ୍ର ରମଜାନ ମାସ ପାଇଁ ଗୋଟେ ମାସ ଉପାସ ରଖିନୁ। ଉପାସ ରଖିଲା ପରେ ଜହ୍ନ କାଲି ଦେଖିନୁ, ଆଜି ଇଦ୍ ପାଳନ କଲୁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା ବ୍ୟାପିବାରୁ ଆମ 14 ମହଲାର ମୁସଲିମ ଜମାତର ସଭାପତି ପ୍ରତ୍ୟେକ ଗାଁକୁ ମେସେଜ ଦେଲେ, ସବୁ ମସଜିଦରେ 5 ଜଣ ଲେଖା ନିମାଜ ପଡ଼ିବେ ଏବଂ ଇଦ୍ଘାରେ 10,000 ଉର୍ଦ୍ଧ ଲୋକ ନିମାଜ ପଡ଼ୁଥିଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ 5 ଜଣ ନିମାଜ ପଡ଼ିଲୁ। ଆମେ ଯେଉଁଟା ସରକାରଙ୍କର ଆଦେଶକୁ ଆମେ ମାନିଲୁ, ଆମର ଯେଉଁ ସଭାପତି ଯେଉଁଟା ନିଷ୍ପତ୍ତି ନେଲେ, ଭଦ୍ରକ ସହର ଯେତେ ଆମର ମୁସଲିମ ଜମାତର ଲୋକ ସବୁ ଆମେ ମାନିଲୁ। ଆଜି ଆମର ଇଦ୍ ଉଲ୍ ଫିତ୍ର, ଯେଉଁଟା ଆମର ନମାଜ ପଢ଼ିବା ପୂର୍ବରୁ ଯେଉଁଟା ବାହାର କରେ ଜକାତ ଫିତ୍ରା ଖେରାତ ସବୁ କାଲି ଆମେ ଦିଆ ସରିଥିଲା। ଆମ ସଭାପତି ଯିଏ ଥିଲେ 14 ମହିଳା ମୁସଲିମ ଜମାତରେ ଯିଏ ଆମର ସୌରବାବୁ ଅଛନ୍ତି, ସମସ୍ତଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତେ ମିଶିକି ପାଳନ କଲୁ।